ଦର୍ଶକ ବନ୍ଧୁ, ଆଜିର ଜିକେର ପ୍ରଶ୍ନ 1 ହେଉଛି ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ସିପି ରାଧାକ୍ରିଷ୍ଣନ୍। ଜିକେର ପ୍ରଶ୍ନ ନମ୍ବର 2 ହେଉଛି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ପ୍ରଶ୍ନ 2ର ସଠିକ୍ ଉତ୍ତରଟି ହେଉଛି ଉତ୍ତର ହରିବାବୁ କମ୍ଭମପାଟି। ପ୍ରଶ୍ନ 3 ହେଉଛି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଡୋନାଲ୍ଡ ଟ୍ରମ୍ପ। ପ୍ରଶ୍ନ 4 ହେଉଛି ବର୍ତ୍ତମାନ ରୁଷିଆର ରାଷ୍ଟ୍ରପତି କିଏ ଅଛନ୍ତି? ପ୍ରଶ୍ନ 4ର ଉତ୍ତର ହେଉଛି ଉତ୍ତର ଭ୍ଲାଦିମିର ପୁତିନ। ପ୍ରଶ୍ନ 5 କେଉଁ ଦେଶରେ ଲୋକଙ୍କର ହାରାହାରି ପରମାୟୁ ଅଧିକ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଜାପାନ। ପ୍ରଶ୍ନ 6 ହେଉଛି ସ୍ୱତଃସ୍ଥିର ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଥାଇଲାଣ୍ଡ। ପ୍ରଶ୍ନ 7 ହେଉଛି କେଉଁ ଦେଶରେ ପବନ କଳ ବସାଇ ବିଦ୍ୟୁତ୍ ଉତ୍ପାଦନ କରାଯାଏ? ସେ ଦେଶଟିର ନାଁ କ'ଣ? ପ୍ରଶ୍ନ 7ର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଡେନମାର୍କ। ପ୍ରଶ୍ନ 8 ହେଉଛି ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଶ୍ନ 8ର ସଠିକ୍ ଉତ୍ତରଟି ହେଉଛି ଉତ୍ତର ସିରିମାଭୋ ବନ୍ଦରନାଏକ, ଶ୍ରୀଲଙ୍କା ଦେଶର। ପ୍ରଶ୍ନ 9 ହେଉଛି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ପ୍ରଶ୍ନ 9ର ସଠିକ୍ ଉତ୍ତରଟି ହେଉଛି ଉତ୍ତର ପ୍ରତିଭା ପାଟିଲ। ପ୍ରଶ୍ନ 10 ହେଉଛି ରବର ଓ ଟିଣର ଦେଶ କାହାକୁ କୁହାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତର ମାଲୟେସିଆ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ତେଜରାତି ଜିକେ ଓଡ଼ିଆ ଦେଖୁଛନ୍ତି ତେବେ ପ୍ଲିଜ୍ ଦୟାକରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ତେଣୁ ଡେରି କାହିଁକି? ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ।